ଘୋଷିତ କରିଛନ୍ତି ତାର ପର୍ଦ୍ଦାଫାସ ହବ, ଆପଣ ଭାବୁନାହାନ୍ତି କି ଆପଣ ଏଥିରେ ଏକମତ ହୋଇପାରୁନାହାନ୍ତି? ଆମେ ଏହାର ପ୍ରତିବାଦ କରୁଛୁ ସିପିଆଇ ସିପିଏମ୍ ଏସ୍ୟୁସିଆଇ ପକ୍ଷରୁ ସାରା ଦେଶରେ ପ୍ରତିବାଦ। ଆମେ ଦେଖୁଛୁ ଆପଣମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆମର ପ୍ରଶ୍ନ ହେଲା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନିଜେ ଯେଉଁ କହୁଛନ୍ତି ଦେଶରେ ଗଚ୍ଛିତ ଥିବା କଳାଧନର ପର୍ଦ୍ଦାଫାସ ହେଇପାରିବ ଏଇ ବିମୁଦ୍ରୀକରଣ ନୀତି ଦ୍ୱାରା, ଆପଣ ସେଥିରେ ଏକମତ ହେଇପାରୁନାହାନ୍ତି? ନା ନା, ଏହାଦ୍ୱାରା ନୁହେଁ। କଳା ବଜାରୀମାନଙ୍କର ତାଲିକା ଆଜି ପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ଯେଉଁମାନେ କଳାଧନ ରଖିଛନ୍ତି ସେମାନଙ୍କର ତାଲିକା ପ୍ରକାଶ କରିନାହାନ୍ତି, ଏବଂ ଯେଉଁମାନେ ଟିକସ ଫାଙ୍କୁଛନ୍ତି ତାଙ୍କର ମଧ୍ୟ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିନାହାନ୍ତି। କ'ଣ କହିବେ ଆଜ୍ଞା, କ'ଣ କହିବେ, ଆର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ବିମୁଦ୍ରୀକରଣ ପରେ ସମସ୍ତ ସ୍ତରର, ଯାହାକି ତଳ ସ୍ତରର ଲୋକ ଆଉ ଉପରକୁ ଉଠିପାରିବନି, ଏ ସମସ୍ୟା ସୃଷ୍ଟି ହେଇଛି ସମଗ୍ର ଭାରତ ବର୍ଷରେ। ଇଏ ଏକ ଗଣତନ୍ତ୍ରକୁ ହତ୍ୟା କଲା ଭଳି, ଗଣତନ୍ତ୍ରକୁ ହତ୍ୟା କଲା ଭଳି। କ'ଣ ଭାବିବେ?